Zapadarı soyun abi. Zapadarı soyun. Bulur. Ciyatlarını buruyorum. Çıkıyorsun tarıyor. ଚଳିବ ମୁଁ ଅନୁରୋଧ କରିବି ମନୋରଞ୍ଜନ ସାହୁ ସେ ତାଙ୍କ ସମାନାର୍ଥେ ସମାନ ଗ୍ରହଣ କରିବେ ହେଉଛି ଆମର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ଏ ବର୍ଷ ସୋନପୁର ହାଇସ୍କୁଲର କୃତି ଛାତ୍ରୀ ବିଶ୍ୱର ବୁଝିପାରିଲି ତାଙ୍କର ପିତାମାତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ ବିଶ୍ୱରୂପା ମୁଦୁରୀ ଗୋରାଳିଆ ପଠାଣ ବିଶ୍ୱରୂପା ମୁଦୁରୀ ତାଙ୍କୁ ପୁରସ୍କୃତ କରିବେ ଆମର ସର୍ବାଧିକ ନମ୍ବର ରଖିଥିବା ଆମ ହାଇସ୍କୁଲର ବାର୍ଷିକ ପରୀକ୍ଷାରେ ଦଶମ ଶ୍ରେଣୀ ପରୀକ୍ଷାରେ ସେ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କୁ ଧନ୍ୟବାଦ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଆମର ପରିଚାଳକ ଶ୍ରୀଯୁକ୍ତ ଅନନ୍ତ ସାହୁ ଆମ ଗ୍ରାମର ଦଶମ ଶ୍ରେଣୀରେ ସବୁଠାରୁ ଅଧିକା ନମ୍ବର ରଖିଥିବା ଶ୍ରୀ ଜନ୍ମେଞ୍ଜୟ ପରିଡ଼ା ତାଙ୍କର ପିତାମାତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଜନ୍ମେଞ୍ଜୟ ପରିଡ଼ା ସେ 83% ନମ୍ବର ରଖି ଉଚ୍ଚତା ଅର୍ଜନ କରିଛନ୍ତି ଜନ୍ମେଞ୍ଜୟ ପରିଡ଼ା ଆମ ଗାଁର ସପ୍ତମ ଶ୍ରେଣୀରେ ପରୀକ୍ଷାରେ କୃତକାର୍ଯ୍ୟ କରିଥିବା ସୂର୍ଯ୍ୟକାନ୍ତ ବାରିକୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ସୂର୍ଯ୍ୟକାନ୍ତ ବାରିକ ଏବେ ଆମର ସମ୍ବର୍ଦ୍ଧନା ଉତ୍ସବ ପ୍ରାୟ ସରି ଆସିଛି ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି ସେମାନଙ୍କର ବକ୍ତବ୍ୟ ଆଶୀର୍ବାଦ କିଛି ଆମକୁ ଦେବେ ପ୍ରଥମ ବକ୍ତବ୍ୟର ସଂକ୍ଷେପରେ କିଛି କହିବେ ଚିତ୍ର ଅବସରରେ ଆମ ପିଲାମାନଙ୍କୁ ତଥା ଅନୁଷ୍ଠାନକୁ କିଛି ପରିଭାଷା ରଖିବେ ଯାହାକି ମାର୍ଗଦର୍ଶନରେ ସହାୟକ ହେବ ଡକ୍ଟର ପ୍ରମୋଦ କିଶୋର ମହାନ୍ତି ଆଶ୍ଚର୍ଯ୍ୟ ଲାଗିଥିଲେ ଗାଁର ଗାଁ ପିଲା ପଢ଼ିଛି ପାଠ ପଢ଼ିଛି
डॉक्टर प्रमोद किशोर महांत महोदय ये मटीर गर्व गौरव आमको आज बार्ता दे आगामी उत्तर पीढ़ी बार्ता रखिले पांचटा डी जदि आम जीवन रे पालन करवा नथिंग इज इम्पॉसिबल असंभव किछ नहीं भावुची आशा करें आज ये पांचटा डी जेकि
ଦାରିଦ୍ର୍ୟର ଅସାଧାତରେ ଅବତୀର୍ଣ୍ଣ ହୋଇ କୁରୁକ୍ଷେତ୍ରର ଯୁଦ୍ଧରେ ସେ ଅପରାଜୟ ହୋଇପାରିଛନ୍ତି। ତା ଏଇ ପାଞ୍ଚଟା ଡି ପାଇଁ ପ୍ରଥମ ଡି ମୁଁ ଆଶା କରୁଛି, ମୋ ଆଗରେ ଛିଡ଼ା ହୋଇଥିବା ଆଗାମୀର ଆଶା ସ୍ୱପ୍ନ ଭବିଷ୍ୟତ ଯୁବପିଢ଼ି ପ୍ରଥମ ଡି ଡ୍ରିମ୍, ଦ୍ୱିତୀୟ ଡି ଡିଟର୍ମିନେସନ୍, ତୃତୀୟ ଡି ଡିଭୋସନ୍, ଚତୁର୍ଥ ଡି ଡିସିପ୍ଲିନ୍, ପଞ୍ଚମ ଡି ଡେଡିକେସନ୍। ଏଇ ପାଞ୍ଚଟି ଡିକୁ ମୁଁ ଆଶା କରୁଛି ପିଲାମାନେ ମନେ ରଖିବେ ଆମର ଆଦର୍ଶ, ଯିଏକି ଜୀବନରେ ସଫଳତାର ମଣିଷ ଜୀବନରେ କିଛି ଅସାଧ୍ୟ କିଛି ନାହିଁ, ମଣିଷ ଜୀବନ କରିବାର ଇଚ୍ଛାଟା ହେବା ଦରକାର। ମଣିଷ ଚାହିଁଲେ ତା ଜୀବନରେ ସବୁକିଛି କରିପାରେ। ଧନ ଜଙ୍ଗା ଯେତେ ବି ଆସୁ, ଦୁଃଖ କଷ୍ଟ ଯେତେ ବି ଆସୁ, ଲକ୍ଷ୍ୟ ଯଦି ତା ରହିବ ମୁଁ ପୂର୍ଣ୍ଣ ଜାଗାରେ ପହଞ୍ଚିବି, ତାହେଲେ ସେ ନିଶ୍ଚୟ ପହଞ୍ଚିପାରିବ। ଏ କିଛି ବଡ଼ କଥା ନୁହେଁ, କିନ୍ତୁ ଜୀବନରେ ଗୋଟେ ଲକ୍ଷ୍ୟ ହେଉଛି କ'ଣ ନା ଭଲ ପାଏ, ଯେମିତି କରିବ ସେମିତି ପାଇବ, ଭଲ କର୍ମ ଭଲ ପାଇବ, ଖରାପ କଲେ ଲୋକଙ୍କୁ ଏଇଟା ହେଲା ଜୀବନର ମୁଖ୍ୟ ଲକ୍ଷ୍ୟ। ଭଲ ମଣିଷ ହେବାକୁ ହେଲେ ଭଲ କର୍ମ କରିବାକୁ ପଡ଼ିବ, ସମାଜ ସେବା କରିବାକୁ ପଡ଼ିବ, ମାଲିକ ଆମକୁ ଦୁନିଆକୁ ପଠାଇଲେ ମାଲିକ କାମ କରିବାକୁ ପଡ଼ିବ, ମାଲିକଙ୍କ ନୀତିବାଣୀ ନେଇକି ଚାଲିବାକୁ ପଡ଼ିବ, ତାହେଲେ ଜୀବନରେ ଅସାଧ୍ୟ କିଛି ନୁହେଁ। ଆଉ ସର୍ବପ୍ରଥମ ହେଉଛି କ'ଣ ମଣିଷର ବୁଦ୍ଧି ବିବେକ ଜ୍ଞାନ, ସେ ଜ୍ଞାନଟିକୁ ଯେତେ ସବୁବେଳେ ଜାଗ୍ରତ କରି ଚାଲିବ ତୁମେ ଭୁଲ କାମ କରିପାରିବ ନାହିଁ, ଭୁଲ ରାସ୍ତାରେ ଯାଇ ବି ପାରିବନି। ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର, ମୋ ଜୀବନରେ ସବୁଥିରେ ଭଲ କାମ କରିବି, ଭଲ ରାସ୍ତାରେ ଦେବି ଆଉ ଭଲ ପହଞ୍ଚିବା। ଆଜିର ଶୁଭ ସନ୍ଧ୍ୟାର ମୁରେନ୍ମାନେ ମଞ୍ଚାସୀନ ମୋର ଗୁରୁଜନ ମାନେ, ମୁଁ ସମସ୍ତଙ୍କୁ ସହସ୍ର ପ୍ରଣାମ ଜଣାଉଛି। ଆଜି ଆମ ଏ ଛୋଟପଡ଼ା ବାନ୍ଧପୁର ଗାନ୍ଧୀବ୍ରହ୍ମ ସମିତିର ପିଲାମାନଙ୍କୁ ମୁଁ ପିଲାମାନଙ୍କ କାର୍ଯ୍ୟକଳାପରେ ମୁଁ ଶୁଣିଥିଲି କ'ଣ ହୁଏ, ଆଜି ଆଖିରେ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପିଲାମାନେ ଏତେ ବିପୁଳ ପଇସା ଖର୍ଚ୍ଚ କରି ଗୋଟେ ଭଲ ମହତ କାର୍ଯ୍ୟ ପରିଚାଳନା କରୁଛନ୍ତି। ଯାହା ହଉ ଗାନ୍ଧୀବ୍ରହ୍ମର ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆଜି ପିଲାମାନେ ଯେଉଁ ଉତ୍ସବ ପାଳନ କରି ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ସେମାନଙ୍କର ଦୀର୍ଘ ଜୀବନ ଜଗନ୍ନାଥ ସୁଖମୟ କରନ୍ତୁ। ମୁଁ ପିଲାମାନଙ୍କୁ ଗୋଟିଏ କଥା କହୁଛି, ଆଜି ଏଇ ଯେଉଁ ପ୍ରତିବର୍ଷ ଆପଣମାନେ ଯେଉଁ କାର୍ଯ୍ୟ ପରିଚାଳନା କରୁଛନ୍ତି ଏ ଅତି ଗୌରବର ବିଷୟବସ୍ତୁ। ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ଆଉ ଗୋଟିଏ ସଚେତନ ସୃଷ୍ଟି କରନ୍ତୁ ସମାଜରେ ପରିବର୍ତ୍ତନ ଆଣିବା ପାଇଁ, କାରଣ ସମାଜ ବର୍ତ୍ତମାନ ଅଧପତନମୁଖୀ ହେଉଛି। ସମାଜର ସାଧାରଣ ଜନତାଙ୍କର ବିଚାର ଶକ୍ତି ଲୋପ ହେଲାଣି। ପ୍ରତ୍ୟେକ ମଣିଷ ଗୋଟେ ଭଗବାନଙ୍କର ଅସ୍ତିତ୍ୱ ଅଛି, ଭଗବାନର ସବୁ କାଠ ପଥର ମନ୍ଦିର ଅବଢ଼ାରେ ଯେଉଁ ଠାକୁରକୁ ଆମେ ଆମର ଭକ୍ତିଭାବ ଜାଗ୍ରତ କରିବା ପାଇଁ ପ୍ରତିଭା ପୂଜାର ବିଧିବିଧାନକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ପ୍ରତ୍ୟେକ ମଣିଷଟେ ଯେଉଁ ଆତ୍ମା ଅଛି ସେ ହେଉଛି ଭଗବାନ। ଯଦି ପ୍ରତ୍ୟେକ ମଣିଷ ତାର ଚିନ୍ତା ଚେତନାକୁ ବିଚାର କରି କଥାବାର୍ତ୍ତା କରିବ ତାହେଲେ ମଣିଷ ଜୀବନରେ ଏତେ ଭୁଲ ହେବ ନାହିଁ। ତେଣୁ ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି ଏଇ ଚେତନା ସୃଷ୍ଟି କରି ଆଜି ସୃଷ୍ଟିରେ ଯେଉଁ ପୂଜ୍ୟ ପୂଜା ବା ଯେଉଁ ଗୁରୁ ଗୌରବ ମାତା ପିତା ଭାଇ ଭଉଣୀ ସ୍ନେହ ଶ୍ରଦ୍ଧାର ଅଭାବ ହେଉଛି ତାକୁ ଜାଗ୍ରତ କରିବା ପାଇଁ ଏମାନେ ଟିକେ ଚିନ୍ତା କରନ୍ତୁ, ମୁଁ ଏମାନଙ୍କୁ ଅନୁରୋଧ କରୁଛି।
যদি আজি এই পড়ার পিলা চিন্তা করবে তাকে দেখিকি সব পড়া ধীরে ধীরে পরিবর্তন হব সমাজের পরিবর্তন হব মুরব মানক বিনা আশীর্বাদে যে সৃষ্টি ধ্বংস হয়ে যাব রইপারিব না তেমন এই জিনিসটা সৃষ্টি করা মো পিলা অনুরোধ করি আজ শুভ সন্ধ্যার মতো সমর্থতা করবু মু পিলা সহস্র ভগী জগন্নাথ আশীর্বাদ ভিক্ষা করছি সব কিছু আসে তেণু সদায় সম্মান সমৃদ্ধি পাই পরস্পর আন্তরিকতা রহবা দরকার স্নেহ রহবা দরকার গুরু গৌরব পূজ্য পূজা সম্মান রহবা দরকার এবং বর্তমান সমাজের যে মানবিকতা মূল্যবোধর অবক্ষয় ঘটুচি তাকে উজ্জীবিত করা এ যুব সমাজ আগামী ভালরে রুহন্তু সর্বে ভবন্তু সুখিন পরবর্তী আমার বরেণ্য সম্বর্ধিত ব্যক্তিত্ব সে কে নুহতি যাঙ্কর দিগদর্শনরে এ অঞ্চল আলোকিত হয়েছিল যাঙ্কর নির্দেশরে এ অঞ্চল কিছু শিক্ষা পাই সে নির্দেশক এবং অম্মা অন্ধকারকু দূরীভূত করিবার যে প্রয়াস রাখি জারি রাখিলে অন্যতম শিক্ষক আমার বরেণ্য নকুল স্যার তাঁকু আজ আমি নিশ্চিন্ত রূপে পাই তাঁকর ত্যাগপূত উৎসর্গীকৃত সাধনার কর্মবীর মানুষ সৃষ্টি করিবার আজ তাঁকু সেই কর্মবীর মানে তাঁকু সম্বর্ধিত করছেন তেণু আজ তাঁকর সেই গুরু আশীর্বাদ রক্ষা করা পিলা মানুষ সে তাঁকর কিছু অভিভাষণ মাধ্যমে আশীর্বাদ করবে ডক্টর স্যার আজর এই গ্রাম্য মহোৎসব 2020 কাদি ব্রহ্ম পূজা সমিতি তরফর আয়োজিত সভা মঞ্চ উপরে বসিথিবা সমস্ত বরণ্য অতিথি এবং সম্মুখে বসিথিবা এই মঞ্চ উপরু যাওথিবা কিছু কথাকু শুনিবা এবং এই কথাকু মধ্যে অন্যমানক নিকটরে পৌঁছাইবা পাই প্রতীক্ষা করিথিবা এই অঞ্চলর সমস্ত সজ্জন মণ্ডলী এবং মো ছাতরে এবং মো হাত অংশরে এটি মনিষ হয়েথিবা এবং যেউমানক পাই মোর প্রেরণা থিলা ঝুটি পড়িথিলা বেলে সেমানক হাত ধরি আউ টিকে আগকু বড়াই দেওয়া পাই পাদ ধরিবা পাই মো চেষ্টা তোম পুকু তোম যেদি কহব মো না সর্চ করি ইউট্যুবে হ্যাঁ কালি ঠার আরম্ভ করি যেত ভিডিও করছি আজ ঠার যেত ভিডিও সব ভিডিও সেইতে রয়েছে আর কালি যেত ভিডিও হব সব সেইতে রয়েছে গোটা লোক কে না কি সব ভিডিও ডাউন অপলোড করছি হ্যাঁ মো গোটা পিলা পুরা হ্যাঁ দেখিও কম এই কইলি ভিডিও হল মো না সর্চ করে ইউট্যুবে সব ভিডিও দেখব কালি যা হল আজ যা হব কালি যা হব পরদিন যা হব সিঙ্গল ভিডিও ছাড়িনি তোমে মানে সব রহব সেইতরে হ্যাঁ দাদা কহব বড়া কহব মোবাইল দেখ মো না সর্চ করে ইউট্যুবে
ସବୁ ଭିଡ଼ିଓ ଦେଖିବ, ଗାଁର ଗୋଟିଏ ଗୋଟିଏ ମହିଳା ଗୋଟିଏ ଗୋଟିଏ ପୁରୁଷ କାହାକୁ ଛାଡ଼ିନି, ମୋର ମୁଁ ତୁ ଏଇଠି ରଖିଦେଇଛି। ଏବେ ସେମାନଙ୍କୁ ପୁରସ୍କୃତ କରାଯିବ। ସୁଭଦ୍ରା ପ୍ରିୟଦର୍ଶନୀ ସ୍ୱାଇଁ, ପ୍ରୀତିମୟୀ ବାରିକ, ଲକ୍ଷ୍ମୀପ୍ରିୟା ସାହୁ, ଏ ତିନି ଜଣଙ୍କୁ ଅନୁରୋଧ କରାଯାଉଛି ସେମାନେ ମଞ୍ଚ ପାଖକୁ ଆସିବା ପାଇଁ। ମେମ୍ବର ମାନେ ଏଇଆ ଶିଖିଲେ ଯେ ବାସ୍ତବରେ କାର୍ଲ ମାର୍କ୍ସ କହିଥିଲେ, ହ୍ୱେଦର ଆଇ ଏକ୍ଜିଷ୍ଟ ମୁଁ କାହିଁକି ବଞ୍ଚି ରହିବି, ନା ଆଇ ଏକ୍ଜିଷ୍ଟ ଆଜ୍ ଏ ରିଭଲ୍ୟୁସନାରୀ, ମୁଁ ଯଦି ବଞ୍ଚି ରହିବି ତାହେଲେ ମୁଁ ଗୋଟିଏ ବିପ୍ଳବୀ ହୋଇ ବଞ୍ଚି ରହିବି। ତେଣୁ ମୁଁ ସମସ୍ତ ପିଲାମାନଙ୍କୁ କହୁଛି, ସମସ୍ତେ ବିପ୍ଳବୀ ହୁଅନ୍ତୁ। ଏବେ ବର୍ତ୍ତମାନ ଆମର ଗତକାଲିର ନୃତ୍ୟ ପରିବେଷଣରେ ଆମେ ତିନି ଜଣଙ୍କୁ ପୁରସ୍କୃତ କରିବୁ। ଏମାନଙ୍କୁ ପୁରସ୍କୃତ କରିବେ ଆମ
ପୂଜା କମିଟିର କ୍ୟାସିୟର ମହୋଦୟ ଶରତ ଚନ୍ଦ୍ର ସାହୁ ମହୋଦୟ ଆସନ୍ତୁ। ବର୍ତ୍ତମାନ ଏ କୁନି କୁନି କଳାକାର ମାନଙ୍କୁ କୁନି କୁନି କଳାକାର ମାନଙ୍କୁ ସମିତିର କ୍ୟାସିୟର ପୁରସ୍କୃତ କରୁଛନ୍ତି, ଆନନ୍ଦର କଥା। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୂଜା ସମିତିର ମେମ୍ବର ମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରତି ଭଜନ ସନ୍ଧ୍ୟାର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ।